ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଏସ୍ଏସ୍ ଓଡ଼ିଆ ଟ୍ୟୁଟୋରିଆଲ୍ ଆଜି ଆମେ କାଳିଚରଣ ପଟ୍ଟନାୟକଙ୍କ ନାଟକ ସମ୍ପର୍କରେ ଆଲୋଚନା କରିବା କାଳୀଚରଣ ପଟ୍ଟନାୟକଙ୍କ ନାଟକର ଯଦି ଆମେ ଦେଖିବା ତାକୁ ତିନୋଟି ପର୍ଯ୍ୟାୟରେ ବିଭାଗୀକରଣ କରିବା ପ୍ରଥମ ପର୍ଯ୍ୟାୟ ଯାହାକି ଉଣେଇଶହ ଅଠରରୁ ଉଣେଇଶହ ପଚିଶ ମସିହା ଏ ସମୟ ମଧ୍ୟରେ ଚାରିଖଣ୍ଡ ପୌରାଣିକ ନାଟକ ରଚନା କରିଥିଲେ ତାଙ୍କର ପ୍ରଥମ ନାଟକଟି ହେଉଛି ଧ୍ରୁବ ନାଟକ ମନେ ରଖିଥାନ୍ତୁ ପିଲାମାନେ କାଳୀଚରଣ ପଟ୍ଟନାୟକଙ୍କ ପ୍ରଥମ ନାଟକ ଯାହାକି ଧ୍ରୁବ ନାଟକ ଏହି ଧ୍ରୁବ ନାଟକର କଥା ଭାଗକୁ ପୁରାଣର ଧ୍ରୁବ ଆଖ୍ୟାୟିକାରୁ ହିଁ ନାଟ୍ୟକାର ସଂଗ୍ରହ କରିଛନ୍ତି ଅବମାନିତ ଏକ ଭକ୍ତ ବାଳକ ନିମନ୍ତେ ବିଷ୍ଣୁଙ୍କୁ କିଭଳି ଭାବରେ ବୈକୁଣ୍ଠ ତ୍ୟାଗ କରି ମର୍ତ୍ତ୍ୟକୁ ଆସିବାକୁ ପଡ଼ିଛି ତାହାକୁ ହିଁ ଏଥିରେ ନାଟ୍ୟକାର ବର୍ଣ୍ଣନା କରିଛନ୍ତି ବାଳକ ଧ୍ରୁବର ଦୁଃଖ ଜର୍ଜରିତ ଜୀବନରେ ଭକ୍ତିର ଐକ୍ୟାନ୍ତା ଏବଂ ତାର ଯେଉଁ ପରିଣାମ ଦେଖାଇବାକୁ ନାଟ୍ୟକାର ଏଥାରେ ନିଜର ଯେଉଁ ମୂଳ ଲକ୍ଷ୍ୟ ରୂପରେ ଗ୍ରହଣ କରିଛନ୍ତି ଏହା ହେଉଛି ଏକ ପୌରାଣିକ ନାଟକ ଚାରିଖଣ୍ଡ ପୌରାଣିକ ନାଟକ ରଚନା କରିଛନ୍ତି ଦ୍ୱିତୀୟ ନାଟକଟି ହେଉଛି ମୃଗୟା ନାଟକ ଏହି ମୃଗୟା ନାଟକଟି ଉଣେଇଶହ ତେଇଶ ମସିହାରେ ରଚନା ବୋଲି ସ୍ଥିର କରାଯାଇଛି ଉଣେଇଶହ ତେଇଶ ଉଣେଇଶହ ପଚିଶ ମସିହାରେ ଏହା ଅଭିନୀତ ହୋଇଥିଲା ତେଇଶରେ ଏହା ରଚନା କରାଯାଇଥିଲା କିନ୍ତୁ ଉଣେଇଶହ ପଚିଶରେ ଏହା ଅଭିନୀତ ହୋଇଥିଲା ବୋଲି କୁହାଯାଇଛି ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଥିବା ଏହି ନାଟକଟି ବଙ୍ଗଳା ସିନ୍ଧୁ ବଧ ନାଟକର ଅନୁସରଣରେ କଳ୍ପିତ ବୋଲି ନାଟ୍ୟକାର ଏହାକୁ ସ୍ୱୀକାର କରିଛନ୍ତି ମନେ ରଖିଥାନ୍ତୁ ପିଲାମାନେ କେଉଁ ନାଟକ କହିଲେ ନା ବଙ୍ଗଳା ସିନ୍ଧୁ ବଧ ନାଟକ ଏ ମୃଗୟା ନିମନ୍ତେ ଦଶରଥଙ୍କର ବନଗମନ ସେଠାରେ ବନ୍ୟ ପଶୁଭ୍ରମରେ ଅନ୍ଧମୁନି କୁମାର ସିନ୍ଧୁର ହତ୍ୟା ଏବଂ ମୁନିଙ୍କର ଅଭିଶାପରେ ଦଶରଥଙ୍କର ପୁତ୍ରଲାଭର ସୂଚନା ଏସବୁ ଗୁଡ଼ିକ ନାଟକୀୟ ଘଟଣା ଗୁଡ଼ିକ ଏ ନାଟକଟିରେ ରହିଛି ତା ସହିତ ଅନ୍ଧତ୍ୱର ଏକମାତ୍ର ଅବଲମ୍ବନ ମୁନି କୁମାରର ମୃତ୍ୟୁରେ ଅନ୍ଧମୁନି ଦମ୍ପତିଙ୍କର ଯେଉଁ ଶୋକାଛାସ ତାହା ମଧ୍ୟ ନାଟ୍ୟୀରେ ଦର୍ଶାଯାଇଛି ଏ ନାଟକଟିରେ ମୃଗୟା ନାଟକଟିରେ ଏକ କାଳ୍ପନିକ ଚରିତ୍ରକୁ ନାଟ୍ୟକାର ପରିବେଷଣ କରିଛନ୍ତି ସେ ଚରିତ୍ରଟି ହେଉଛି ମାୟା ଚରିତ୍ର ଏ ମାୟା ଚରିତ୍ର ମାଧ୍ୟମରେ ନାଟକ ଦର୍ଶାଇଛନ୍ତି ଯେ ଭବିଷ୍ୟତର ଘଟଣାର ସୂଚନା କ'ଣ ରହିଛି ଏ ଚରିତ୍ର ମାଧ୍ୟମରେ ତାହାକୁ ପ୍ରଦାନ କରିଛନ୍ତି ପରବର୍ତ୍ତୀ ନାଟକଟି ହେଉଛି ଶକୁନ୍ତଳା ନାଟକ ଶକୁନ୍ତଳା ନାଟକଟି ବିଶ୍ୱବିଖ୍ୟାତ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅନୁସରଣରେ ରଚିତ କର୍ଣ୍ଣ ଆଶ୍ରମରେ ଦୁଷ୍ମନ୍ତ ଶକୁନ୍ତଳାଙ୍କର ପ୍ରଥମ ସାକ୍ଷାତରୁ ଏ ନାଟକଟିର ଆରମ୍ଭ ହୋଇଛି ଏବଂ ଶେଷରେ ମାରିଚ যে কি আশ্রমর শান্তিপূর্ণ পরিবেশর অনুতপ্ত দম্পতি পুনর্মি এই নাটকটির পরিস্থিতি ঘটিছে পূর্ব আমি আলোচনা কলে যে মৃগয় নাটকের এক কাল্পনিক চরিত্র রয়েছে মায়া চরিত্র সেইপর ভাবতে এই নাটকটি শকুন্তলা নাটকটি রাধ নাট্যকার ভাগ্য চরিত্রটি কু র যা সে কুচি না নিহতি চরিত্র আঙ্গিকের কিপি ভাবতে ভবিষ্যতের কথা কুচি ସେହି ଚରିତ୍ର ମାଧ୍ୟମରେ ନାଟ୍ୟକାର ତାକୁ ପରିବେଷଣ କରିଛନ୍ତି ପରବର୍ତ୍ତୀ ନାଟକଟି ହେଉଛି ହରିଶ୍ଚନ୍ଦ୍ର ନାଟକ ଖଡ଼ିଆଳ ରାଜକୁମାର ବୀର ବିକ୍ରମ ଦେବ ଏ ନାମରେ ନାଟକଟି ରଚନା କରି ଯାହାକି ମୟୂରଭଞ୍ଜ ମହାରାଜାଙ୍କୁ ସେ ଉତ୍ସର୍ଗ କରିଥିଲେ ଏହି ନାଟକଟି ମୌଳିକ ନାଟକ ନଥିଲା କାହିଁକିନା ପ୍ରଖ୍ୟାତ ହିନ୍ଦୀ ନାଟ୍ୟକାର ଭାରତେନ୍ଦୁ ହରିଶ୍ଚନ୍ଦ୍ରଙ୍କର ଭାରତ ଦୁର୍ଦ୍ଦଶା ନାଟକକୁ ଉତ୍କଳ ଦୁର୍ଦ୍ଦଶା ନାମରେ ଏବଂ ସତ୍ୟ ହରିଶ୍ଚନ୍ଦ୍ରକୁ ହରିଶ୍ଚନ୍ଦ୍ର ନାମରେ ବୀରବିକ୍ରମ ଦେବ ଯିଏକି ଅନୁବାଦ କରିଥିଲେ ଏହା ହେଉଛି ଛଅ ଅଙ୍କର ନାଟକଟି ପିଲାମାନେ ଏହାର କଥାବସ୍ତୁ ଏହିପରି ଭାବରେ ଯେ ବିଶ୍ୱାମିତ୍ରଙ୍କର ତପସ୍ୟାର ପ୍ରଭାବରୁ ଆତ୍ମରକ୍ଷା କରିବା ନିମନ୍ତେ ଦେବତାମାନଙ୍କର ହରିଶ୍ଚନ୍ଦ୍ରଙ୍କର ସାହାଯ୍ୟ ଭିକ୍ଷା ହରିଶ୍ଚନ୍ଦ୍ରଙ୍କର ସର୍ବସ୍ୱ ଦାନ ଏବଂ ପତ୍ନୀ ପୁତ୍ର ତଥା ଆତ୍ମବିକ୍ରୟ ଲବ୍ଧ ଧନରେ ବିଶ୍ୱାମିତ୍ରଙ୍କୁ ଦକ୍ଷିଣା ପ୍ରଦାନ ଶ୍ମଶାନ ଭୂମିରେ ମୃତ ପୁତ୍ର ତଥା ପତ୍ନୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି ରୋହିତେଶ୍ୱର ଜୀବନଲାଭ ତଥା ବିଶ୍ୱାମିତ୍ରଙ୍କର ଗୃହୀତ ରାଜ୍ୟ ପ୍ରତ୍ୟର୍ପଣ ପ୍ରଭୃତି ଯେଉଁ ପୌରାଣିକ ଘଟଣା ଗୁଡ଼ିକ ଏହି ନାଟକଟିରେ ରହିଛି ଏହା ହିଁ ହେଉଛି ନାଟକଟିର କଥାବସ୍ତୁ ଏଇ ଚାରି ଗୋଟିଏ ନାଟକ ଯାହାକି ପୌରାଣିକ ନାଟକ ପିଲାମାନେ ଏହା ହେଉଛି ନାଟ୍ୟକାରଙ୍କ ପ୍ରଥମ ପର୍ଯ୍ୟାୟର ରଚନା ଯଦି ଆମେ ନାଟ୍ୟକାରଙ୍କ ଦ୍ୱିତୀୟ ପର୍ଯ୍ୟାୟର ରଚନା ଗୁଡ଼ିକୁ ଦେଖିବା ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଉଣେଇଶହ କୋଡ଼ିଏରୁ ଉଣେଇଶହ ଅଠତିରିଶ ମସିହା ପିଲାମାନେ এত মসিয়া না উনিশশো কোড়ি মশ্ভ করে উনিশশো অড়ত্রিশ মশা মধ্যে এ রচিত হয়েছি এর্বমোট সর্বমোট চৌদ খণ্ড লীলা নাট্যকার রচনা করেছেন দশ খুঁড়ি লীলা রয়েছে যা কি প্রকাশ পাইছে পিলা মানে আারিখন্ডি লীলা যা কি প্রকাশ পাই না তাহা হচ্ছে কলঙ্ক ভঞ্জন দারিদ্র ভঞ্জন মিলন মাধুরী শ্রীদাথা এই চারি গোটি লীলা যা কি প্রকাশ পাই না পিলা মানে ସୁରଦେଓଙ୍କ ପ୍ରଭାବରେ କାଳିଚରଣ ଖଣ୍ଡପଡ଼ା ରହଣୀ କାଳରେ କଳଙ୍କ ଭଞ୍ଜନ ଲୀଳାଟି ରଚନା କରିଥିଲେ ଏହାର ରଚନା ସମୟ ହେଉଛି କଳଙ୍କ ଭଞ୍ଜନର ଉଣେଇଶହ କୋଡ଼ିଏ ଠିକ୍ ଅଛି ଶ୍ରୀରାଧାଙ୍କର କଳଙ୍କ ମୋଚନ ବିଷୟକୁ ଆଧାର କରି ରଚିତ ହୋଇଥିବା ଏହି ଲୀଳାଟି ଭକ୍ତ ସୁଧାମର ଦାରିଦ୍ର୍ୟ ମୋଚନ ବିଷୟରେ ଅବଲମ୍ବନ କରାଯାଇଛି କେଉଁ କେଉଁ ଲୀଳାରେ ନା ଦାରିଦ୍ର୍ୟ ଭଞ୍ଜନ ଲୀଳାରେ ମିଳନ ମାଧୁରୀ ଲୀଳାଟି ଉଣେଇଶହ ବାଇଶରେ ରଚିତ ଯାହାର ବିଷୟବସ୍ତୁ ହେଉଛି ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମ ଗାଥା ଶ୍ରୀରାଧା ଏହା ଅପ୍ରକାଶିତ ଏହି ରଚନାଟି ଉଣେଇଶହ ପଚିଶ ମସିହାରେ ରଚନା ବୋଲି ବିଭିନ୍ନ ମତରୁ ସୂଚନା ମିଳିଛି ପୁରୀ ଜଗନ୍ନାଥ କ୍ଲବର ଅସ୍ଥାୟୀ ମଞ୍ଚରେ ଏହାର ଅଭିନୟ ମଧ୍ୟ କରାଯାଇଥିଲା ଏହି ଚାରିଗୋଟି ହେଉଛି ଦୁର୍ଲଭ ଲୀଳା ଅନ୍ୟ ଯେଉଁ ଦଶ ଗୋଟିଏ ଲୀଳା ରହିଛି ବାଂଶରୀ ବିଳାସ ଏଥିରେ ଶ୍ରୀମତୀଙ୍କ ସହିତ ମିଳିତ ହେବା ନିମନ୍ତେ ଶ୍ରୀକୃଷ୍ଣଙ୍କର ସଂକେତ ପ୍ରେରଣ ଚନ୍ଦ୍ରାବଳି ସହିତ ଶ୍ରୀକୃଷ୍ଣଙ୍କର ମିଳନରେ ରାଧାଙ୍କର ଦୁର୍ଜୟ ଅଭିମାନ ଶ୍ରୀକୃଷ୍ଣଙ୍କର ଆୟୁରେଖାର ଅସ୍ପଷ୍ଟତା ସମ୍ପର୍କରେ ଜ୍ଞାତ ହେବା ପରେ ଶ୍ରୀମତୀଙ୍କର ମାନତ୍ୟାଗ ଶ୍ରୀକୃଷ୍ଣଙ୍କଠାରୁ ବଂଶୀ ଗ୍ରହଣ ଜଟିଳାର ବଂଶୀ ଅପହରଣ ପରେ ମଧୁମଙ୍ଗଳ ସୁବଳ ଦ୍ୱାରା ବଂଶୀର ଉଦ୍ଧାର ସୁବଳକୁ ରାଧା ବେଶର ସଜାଇ ଜଟିଳାର ଅପମାନ ଏବଂ ଶେଷରେ ରାଧାକୃଷ୍ଣଙ୍କର ହୋରି ଖେଳର ବର୍ଣ୍ଣନା ମଧ୍ୟ ଏଥିରେ କରାଯାଇଛି କେଉଁଥିରେ ବାଂଶରୀ ବିଳାସ ଲୀଳାଟିରେ ପରବର୍ତ୍ତୀ ଲୀଳାଟି ହେଉଛି କଣ ନା ବନ ବିହାର ବନ ବିହାର ଯାହାକି ଜଗନ୍ନାଥ କ୍ଲବରେ ଏହା ଅଭିନୀତ ହୋଇଥିଲା ଶ୍ରୀ ରାଧାରମଣ ରସୋତ୍ସବ ନାମକ ଗୋଟିଏ ଦଳ ରହିଥିଲା ଏଇଠାରେ ହିଁ ବନ ବିହାର ହେଉଛି କ'ଣ ସେଇ ସେଇଥିରେ ଅଭିନୀତ ହୋଇଥିଲା ପିଲାମାନେ ରାଧାକୃଷ୍ଣଙ୍କର ମିଳନ ହେଉଛି ଏହି ଲୀଳାର ପ୍ରତିପାଦ୍ୟ ମଧୁମଙ୍ଗଳ ସୁବଳ ବୃନ୍ଦାବତୀ ଲଳିତା ବିଶାଖା ଏହିସବୁ ଚରିତ୍ର ଗୁଡ଼ିକ ମଧ୍ୟ ଏହି ଲୀଳାଟିରେ ଦେଖିବାକୁ ମିଳିଥାଏ ଅନ୍ୟ ଏକ ଲୀଳା ହେଉଛି କୌତୁକ ଚିନ୍ତାମଣି କୌତୁକ ଚିନ୍ତାମଣି ଶ୍ରୀକୃଷ୍ଣଙ୍କ ସହିତ ଚନ୍ଦ୍ରାବଳିଙ୍କର ମିଳନ ନିମନ୍ତେ ସଖି ପଦ୍ମାର ବିଭିନ୍ନ କୁଟ ଚେଷ୍ଟା ଗୋଟିଏ ଦିଗରେ ଏବଂ ଅନ୍ୟ ଦିଗରେ ରହିଛି ଏହି ପ୍ରୟାସକୁ ବ୍ୟର୍ଥ କରିବା ନିମନ୍ତେ କୃଷ୍ଣ ସଖା ମଧୁମଙ୍ଗଳର କପଟନୀତିର ପ୍ରୟୋଗ ଏହି ଯେଉଁ ଦୁଇ ଗୋଟିଏ ବ୍ୟାପାର ରହିଛି ଏହାକୁ ଏକତ୍ର କରାଯାଇକି ଏକ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି ନାଟକଟିରେ ଅନ୍ୟ ଏକ ଲୀଳା ହେଉଛି ବିଦ୍ୟାବଳୀ ଏହି ବିଦ୍ୟାବଳୀ ସାକ୍ଷୀ ଗୋପାଳ ନାଟ୍ୟ ସଂଘ ଦ୍ୱାରା ସତ୍ୟବାଦୀଠାରେ ଅଭିନୀତ ହୋଇଥିଲା ଏହା ହେଉଛି ଚାରିଅଙ୍କର ନାଟକ ଜଟିଳ କୁଟିଳାଙ୍କର ଚକ୍ରାନ୍ତରେ ଶ୍ରୀମତୀ ଓ ଶ୍ରୀପତିଙ୍କର ମିଳନରେ ବାଧା ସୃଷ୍ଟି ମଧୁମଙ୍ଗଳ ପୌର୍ଣ୍ଣମାସୀଙ୍କର ବ୍ୟବସ୍ଥାରେ ଶ୍ରୀମତୀଙ୍କର ସର୍ପାଘାତର ଅଭିନୟ ବିଦ୍ୟାବଳୀର ଛଦ୍ମବେଶରେ ଶ୍ରୀପତିଙ୍କର ସର୍ପବିସହରଣର ଅଭିନୟ ତଥା ଜଟିଳ କୁଟିଳାଙ୍କର ନିଗ୍ରହ ଏସବୁ ଗୁଡ଼ିକ ଏହି ନାଟକଟିରେ ରଚିତ ଅନ୍ୟ ଏକ ଲୀଳା ହେଉଛି କୃଷ୍ଣ ସରି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବି ସୂର୍ଯ୍ୟ ବଳଦେବଙ୍କର চম্পুকাব্যু তিন নাটক রূপে এখন নাট্যকার দর্শাই উনিশশো চৌত্রিশে প্রকাশ পাই বড়দেবকর চম্পূকাব্য প্রকারে ললিত নিকটে শ্রীমতী যে আত্মনিবেদন ব্যাপার রুই নাট্যকার এর রধাকৃষ্ণু প্রথম থাকি দেখি তাঁর রূপে মুগ্ধ হয়ে পড়া পূর্ব কৃষ্ণ রাধাঙ্ক নিশ্চয় দেখিলে এই প্রথম দর্শন হি নাটকটির আরম্ভ করা যাইছে পরবর্তী রয়েছে গীত গোবিন্দ ଗୀତଗୋବିନ୍ଦ ଯାହାକି ପ୍ରସିଦ୍ଧ ଉତ୍କଳୀୟ କବି ଜୟଦେବଙ୍କର କାବ୍ୟର ନା ନାମ ରୂପ ହେଉଛି କ'ଣ କାବ୍ୟର ନାମ ହେଉଛି ଗୀତଗୋବିନ୍ଦ ତାହାର ନାଟ୍ୟ ରୂପ ହେଉଛି ମଧ୍ୟ ଗୀତ ଗୋବିନ୍ଦ ଯାହାକି କାଳିଚରଣ ରଚନା କରିଛନ୍ତି ଏହା ହେଉଛି ପାଞ୍ଚ ଅଙ୍କର ଉଣେଇଶହ ସଇଁତିରିଶ ମସିହାରେ ଉତ୍କଳ ସାହିତ୍ୟ ସମାଜ ପ୍ରଦତ୍ତ ଲାଞ୍ଜିଗଡ଼ ପୁରସ୍କାର ଏହା ପାଇଛି ଏହା ମଧ୍ୟ ମନେ ରଖିଥାନ୍ତୁ ମହାଭାବମୟ ଶ୍ରୀକୃଷ୍ଣ ତଥା ଚିନ୍ମୟୀ ରାଧା ଏହି ଗ୍ରନ୍ଥରେ ହେଉଛନ୍ତି ନାୟକ ନାୟିକା ଏଥିରେ କ'ଣ ରହିଛି ନା ଘଟଣାଟିର ଅଗ୍ରଗତିରେ ରହିଛି ଲଳିତା ଏବଂ ମଧୁମଙ୍ଗଳଙ୍କର ବିଶେଷ ଭୂମିକା ଠିକ ଅଛି ପରବର୍ତ୍ତୀ ରହିଛି କ'ଣ ନା ପ୍ରୀତି ସୁଧାକର ପ୍ରୀତି ସୁଧାକର ଶଶିଭୂଷଣ ରାୟଙ୍କ ପ୍ରେରଣାରେ ଏହା ଲିଖିତ ଚମ୍ପୁ ଏବଂ ଅନ୍ୟ କେତେକ ଯେଉଁ ଲୀଳା ଭଳି ଏଥିରେ ମଧ୍ୟ ଶ୍ରୀମତୀ ଶ୍ରୀପତିଙ୍କର ପ୍ରଥମ ଦର୍ଶନରୁ ହିଁ ଏହା ଆରମ୍ଭ ହୋଇଛି ତା'ପରେ ପ୍ରେମ ବିରହ ମିଳନ ବାଧା ପରିଶେଷରେ ମିଳନ ମଧ୍ୟରେ ନାଟକଟି କ'ଣ ହୋଇଛି ନା ଶେଷ ହୋଇଛି ମାନିନୀ ଏବଂ ଲକ୍ଷ୍ମୀ ଏ ଯେଉଁ ଦୁଇ ଗୋଟିଏ ରଚନା ରହିଛି ମାନିନୀ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ଅମିତ୍ରା ଛନ୍ଦର ସଂଳାପ ବ୍ୟବହାର କରାଯାଇଛି ଏଥିରେ ରାଧାଙ୍କ ସହିତ ମିଳିତ ହେବା ପରେ ପ୍ରତିଶ୍ରୁତି ଦେଇ କୃଷ୍ଣଙ୍କର ଚନ୍ଦ୍ରାବଳି କୁଞ୍ଜରେ ରାତ୍ରିଯାପନ ଅଭିମାନିନୀରେ ରାଧାଙ୍କର କୃଷ୍ଣ ନାମ ଶ୍ରବଣ ନ କରିବାକୁ ପ୍ରତିଜ୍ଞା ବୃନ୍ଦା ମଧୁମଙ୍ଗଳ ପ୍ରଭୃତିଙ୍କ ବ୍ୟବସ୍ଥାରେ କୃଷ୍ଣଙ୍କର ବିଭିନ୍ନ ବେଶରେ ରାଧାଙ୍କ ନିକଟକୁ ଆଗମନ ଏବଂ ଅବଶେଷରେ ଯୋଗୀ ବେଶରେ ରାଧାଙ୍କର ମାନଭିକ୍ଷା ପ୍ରଭୃତି ବିଷୟକୁ ନେଇ ଏହି ମାନିନୀର କଥାଭାଗଟି ପ୍ରସ୍ତୁତ ହୋଇଛି ଲକ୍ଷ୍ମୀ ଲକ୍ଷ୍ମୀ ନାଟକଟି ଉଣେଇଶହ ଅଠତିରିଶରେ ରଚିତ ଏହି ନାଟକଟି ଅପୂର୍ଣ୍ଣ ଅମିତ୍ରାକ୍ଷର ଛନ୍ଦରେ ରଚିତ ସତ୍ୟବାଦୀଠାରେ ସାକ୍ଷୀ ଗୋପାଳ ନାଟ୍ୟସଙ୍ଗରେ ଏହା ପ୍ରଥମେ ଅଭିନୟ ହୋଇଥିଲା ପରବର୍ତ୍ତୀ ନାଟକଟି ରହିଛି ଆଖିର ଦେଖା ଏହା ମଧ୍ୟ ସାକ୍ଷୀ ଗୋପାଳ ନାଟ୍ୟ ସଂଘର ଶେଷ ଲୀଳା ଏ ଥିଲା ଦ୍ୱିତୀୟ ପର୍ଯ୍ୟାୟର ଚଉଦ ଖଣ୍ଡ ଲୀଳା ଯାହାକି ନାଟ୍ୟକାର ରଚନା କରିଛନ୍ତି ଏହା ମଧ୍ୟ ମନେ ରଖିଥିବେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଉଣେଇଶହ କୋଡ଼ିଏରୁ ଉଣେଇଶହ ଅଠତିରିଶ ମସିହା ଏଥିଲା ଦ୍ୱିତୀୟ ପର୍ଯ୍ୟାୟ ନାଟ୍ୟକାରଙ୍କ ନାଟକ ରଚନାର ତୃତୀୟ ପର୍ଯ୍ୟାୟ ଯାହାକି ମଞ୍ଚ ନାଟକ ଗୁଡ଼ିକ ସେ ରଚନା କରିଥିଲେ ତା'ର ସମୟ ହେଉଛି ଉଣେଇଶହ ଚଉତିରିଶରୁ ଉଣେଇଶହ ସତସ୍ତରି ମସିହା ପିଲାମାନେ ନାଟ୍ୟକାରଙ୍କ ପ୍ରଥମ ସାମାଜିକ ନାଟକ ହେଉଛି ପ୍ରତିଶୋଧ ମନେ ରଖିଥାନ୍ତୁ ନାଟ୍ୟକାରଙ୍କର ପ୍ରଥମ ସାମାଜିକ ନାଟକ ଯଦି କେଉଁଠି ପଚରା ଯାଏ ତାହା ହେଉଛି ପ୍ରତିଶୋଧ ନାଟକଟି

ମଞ୍ଚରେ ପ୍ରଥମେ ଆତ୍ମପ୍ରକାଶ କରିଥିଲା କେତେବେଳେ ନା ଉଣେଇଶହ ସଇଁତିରିଶ ମସିହାରେ ଉଣେଇଶହ ତେତିଶ ଚଉତିରିଶର ରଚନା ବୋଲି ଅନୁମାନ କରାଯାଏ କିନ୍ତୁ ମଞ୍ଚରେ ଏହା ଉଣେଇଶହ ସଇଁତିରିଶ ମସିହାରେ ଆତ୍ମପ୍ରକାଶ କରିଥିଲା ବାଙ୍କା ବଜାରର ଅସ୍ଥାୟୀ ମଞ୍ଚରେ ସାକ୍ଷୀ ଗୋପାଳ ନାଟ୍ୟ ସଂଘ କ୍ଷେତ୍ରବାସ ନାମରେ ପ୍ରଥମେ ଏହାର ଅଭିନୟ କରିଛନ୍ତି ବୃଦ୍ଧ ବାସୁଦାସକୁ ନାୟକ ରୂପେ ଗ୍ରହଣ କରିଛନ୍ତି ଏହି ନାଟକଟିରେ ପ୍ରତିଶୋଧ ନାଟକରେ নায়ক সহ তাহারি পত্নী যে কি কুসুমর পুনর্হ ব্যবস্থা মধ্য করা যাই সমস্যা সমাধানর এক ইঙ্গিত দিয়ে যাই দ্বিতীয় সামাজিক নাটক হচ্ছে কো না আহুতি নাটক জাতি প্রথার কুপরিণাম সম্পর্কের এতে বিস্তৃত ভাব আলোচনা করা যাই বা আন্দোলন আরম্ভ হয়েছি এইপর ভা জাতি প্রথার কু কুপরিণাম ମଣିଷ ମଣିଷ ମଧ୍ୟରେ ଥିବା ଯେଉଁ ଭେଦଭାବକୁ ଦୂର କରି ଏକ ମୈତ୍ରୀମୟ ସମାଜ ଗଠନ ନିମନ୍ତେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଉଦ୍ୟମ ଆରମ୍ଭ ହୋଇସାରିଥିଲା ବ୍ରାହ୍ମଣ ଯୁବକ ହେଉଛି ଅଶୋକ ଏବଂ କରଣ କନ୍ୟା ଶାନ୍ତିର ଅସଫଳ ପ୍ରେମ କାହାଣୀ ପଛରେ ରହିଥିଲା ସମାଜର ରକ୍ତ ଚକ୍ଷୁ ଏହା ହିଁ ହେଉଛି ଏହି ନାଟକଟିର କଥାବସ୍ତୁ ପିଲାମାନେ ପରବର୍ତ୍ତୀ ନାଟକଟି ହେଉଛି ଗାର୍ଲସ୍ ସ୍କୁଲ ଗାର୍ଲସ୍ ସ୍କୁଲ ନାଟକଟି ଓଡ଼ିଶା ଥିଏଟର୍ସରେ ଅଭିନୀତ ହୋଇଥିଲା ଯଦି ପ୍ରଶ୍ନ ଆସିଥାଏ ଯେ କାଳୀଚରଣ ପଟ୍ଟନାୟକଙ୍କ ରଚିତ କେଉଁ ନାଟକ ଓଡ଼ିଶା ଥିଏଟର୍ସରେ ଅଭିନୀତ ହୋଇଥିଲା ଯାହାକି ପ୍ରଥମ ସାମାଜିକ ନାଟକ ତା'ହେଲେ ହେବ ଏ ଗାର୍ଲସ୍ ସ୍କୁଲ ନାଟକଟି ପିଲାମାନେ ଏକ ଅତି ସାଧାରଣ ପ୍ରଣୟ କାହାଣୀକୁ ନେଇ ନାଟକଟି ରଚିତ ହୋଇଥିଲା ଦୁଇଜଣ କଲେଜ ପଢ଼ୁଆ ଯୁବକ ସାଗର ରସିକ ତଥା ଦୁଇଜଣ ଯୁବତୀ ଯିଏକି ସ୍କୁଲ ଛାତ୍ରୀ ବେଳା ଓ ରେଣୁ ରୋମାଣ୍ଟିକ୍ ପ୍ରେମ ବିଚ୍ଛେଦ ଏବଂ ମିଳନ ଗାଥାକୁ ନେଇ ପାଞ୍ଚ ଅଙ୍କରେ ଏହି ନାଟକଟି ରଚିତ ଏଥିରେ ଗାନ୍ଧିବାଦର ଆଦର୍ଶ ପ୍ରଚାର କରାଯାଇଛି ନାୟକ ନାୟିକାଙ୍କୁ ପଲ୍ଲୀ ଉନ୍ନୟନ ଯୋଜନାରେ ମଧ୍ୟ ବ୍ରତି କରାଯାଇଛି ଏହାଛଡ଼ା ପାଶ୍ଚାତ୍ୟ ଶିକ୍ଷାର କୁପରିଣାମ ପ୍ରଦର୍ଶନ ମଧ୍ୟ ନାଟକଟିରେ କରାଯାଇଛି ଯାହାକି ନାଟକଟିର ଏକ ଲକ୍ଷ୍ୟ ପରବର୍ତ୍ତୀ ନାଟକଟି ହେଉଛି ପରିବର୍ତ୍ତନ ନାଟକ পরবর্তন নাটকটি পাঁচ অঙ্কর নাটক মিলনাত্মক নাটক নায়ক হেছি গোপাল নায়ক গোপাল জীবনর এক ত্রিমুখী পরিবর্তন এর প্রদর্শিত হয়েছি প্রথম পর্যায়ে রয়েছে ভিক্ষাজীবী গোপা বাবু দ্বিতীয় পর্যায়ে রয়েছে সুখী মধ্যপ। এবং শেষ পর্যায়ে রয়েছে পুনর্বার গৃহস্থ জীবনক এক নাটকীয় পরন স্বার্থপর রাজকিশোর চক্রান্ত তা যা কি পথভ্রষ্ট করাই ଖଳନାୟକର ପତନ ପାରମ୍ପରିକ ରୀତିରେ ଏଥିରେ ନାଟ୍ୟକାର ଦେଖାଇଛନ୍ତି ଏ ଯେଉଁ ପତନ ଏହା ହେଉଛି କେଉଁ ପତନ ଦୁଃଖାନ୍ତ ହୋଇନଥିବାରୁ ଏ ନାଟକଟି କ'ଣ ହେଇଛି ଏକ ମିଳନାତ୍ମକ ନାଟକ ହୋଇଛି ଦୁଃଖାନ୍ତ ନୁହେଁ ପରବର୍ତ୍ତୀ ନାଟକଟି ହେଉଛି ଚୁମ୍ବନ ନାଟକ ଦୁଇଟି କିଶୋର କିଶୋରୀଙ୍କର ଆବଲ୍ୟ ପ୍ରଣୟ ପିତାମାନଙ୍କର ନୀତିଗତ ପାର୍ଥକ୍ୟରୁ ସେମାନଙ୍କର ବିଚ୍ଛେଦ ଏବଂ ମାନସିକ ପରିବର୍ତ୍ତନରୁ ପୁନର୍ବାର ମିଳନ ଏହା ହେଉଛି କ'ଣ ଚୁମ୍ବନ ନାଟକଟିର କଥାବସ୍ତୁ ଗୋଟିଏ ଗାଁର ଦୁଇଟି କିଶୋର କିଶୋରୀ ମଦନ ଆଉ ପ୍ରେମ ଉଚ୍ଚନୀଚ ଧନୀ ଦରିଦ୍ରର ପାର୍ଥକ୍ୟ ବାହାରିବା ପୂର୍ବରୁ ସେମାନେ ପରସ୍ପରର ଅନୁଗତ ବୟସ କାଳରେ ଏଇ ଯେଉଁ ଆନୁଗତ୍ୟ ରୂପାନ୍ତରିତ ହୋଇଛି କେଉଁଥିରେ ନା ଆସକ୍ତିରେ ଜମିଦାର ହେଉଛି ଶ୍ୟାମବାବୁ ପ୍ରଥମେ ଜଣେ ଦରିଦ୍ର ଗୁମାସ୍ତାର ଝିଅ ପ୍ରେମ ସହିତ ନିଜର ଏକମାତ୍ର ପୁତ୍ର ମଦନର ଏ ଯେଉଁ ମିଳାମିଶାରେ କୌଣସି ବାଧା ଦେଇନଥିଲେ ପ୍ରେମର ପିତା ସାହାଯ୍ୟରେ ପରର ସମ୍ପତ୍ତି ଅପହରଣ କରିବାର ଏକ ଯୋଜନା ତାଙ୍କର ଯେତେବେଳେ ଫରବର୍ତ୍ତୀ ନ ହେଇଛି ସେତେବେଳେ ସେ ରୁଷ୍ଟ ହୋଇ ଏ ସମ୍ପର୍କକୁ ସେ ଅସ୍ୱୀକାର କରିଛନ୍ତି ଆଶାଭଙ୍ଗର ବେଦନାରେ ମଦନ ଗୃହତ୍ୟାଗ କରିଛି ଏବଂ ପୁଣି ଫେରିଆସିଛି ପିତାଙ୍କର ମୃତ୍ୟୁ ଶଯ୍ୟା ନିକଟକୁ ଶ୍ୟାମ ବାବୁ ନିଜ ହାତରେ ମଦନ ଆଉ ପ୍ରେମକୁ ମିଳାଇ ଦେଇ ମୃତ୍ୟୁବରଣ କରିଛନ୍ତି ଏହା ହିଁ ହେଉଛି ଏ ନାଟକଟିର କଥାବସ୍ତୁ ପିଲାମାନେ ପରବର୍ତ୍ତୀ ନାଟକଟି ରହିଛି କମଳା ନାଟକ କମଳା ନାଟକ ହେଉଛି ଏକ ପ୍ରଚାର ଧର୍ମୀ ନାଟକ ଅତ୍ୟାଚାରୀ ମହାଜାନ ବିରୁଦ୍ଧରେ ଯୁବଶକ୍ତିର ବିଦ୍ରୋହ ଟାଉଟର ଗୋବର୍ଦ୍ଧନର ଦଣ୍ଡଭୋଗ ଆବାଲ୍ୟ ପ୍ରଣୟୀ କୁଳମଣି ଓ କମଳାର ମିଳନକୁ ଅବଲମ୍ବନ କରି ଏ ନାଟକଟିର କଥାବସ୍ତୁ ଗଠିତ ଏଥିରେ ଚରିତ୍ର ଭାବରେ ରହିଛନ୍ତି ଲୋଭି ଗ୍ରାମ୍ୟ ମହାଜନ ମାଗୁଣୀ ପରିଶ୍ରମୀ ଚାଷୀ ନନ୍ଦ କର୍ମଯୋଗୀ ରମାକାନ୍ତ ଆଧୁନିକ ଶିକ୍ଷାବିରକ୍ତ ରାଜକିଶୋର ଟାଉଟର ଗୋବର୍ଦ୍ଧନ ଏବଂ ସର୍ବୋପରି ଶକ୍ତି ରୂପିଣୀ କମଳା ଏ ଚରିତ୍ର ଗୁଡ଼ିକ ଏ ନାଟକଟିରେ ଦେଖିବାକୁ ମିଳିଥାଏ ପରବର୍ତ୍ତୀ ନାଟକ ରହିଛି ଭାତ ନାଟକ ଦ୍ୱିତୀୟ ମହାଯୁଦ୍ଧ ପୂର୍ବରୁ ଅନ୍ନ ସମସ୍ୟାର ଯେଉଁ ଭୟଙ୍କର ରୂପ ଦେଖାଦେଇଥିଲା ଭାତ ନାଟକ ହେଉଛି ସେହି ସମସ୍ୟାର ସମାଧାନ ହାଓ ଅନ୍ନର ଚିତ୍କାର ଯେତେବେଳେ ସମଗ୍ର ଉତ୍କଳକୁ ମୁଖରିତ କରିଥିଲା ସେତେବେଳେ ଓଡ଼ିଶା ଥିଏଟର୍ସର ମଞ୍ଚରୁ ଶୁଣାଯାଇଥିଲା ଭାତ ଲାଗି କାନ୍ଦନାରେ ଥାଉ ଗୋଡ଼ ହାତ ସେ ଯେଉଁ ସମସ୍ୟା ସମସ୍ୟାକୁ ସମାଧାନ କରିବାର କ'ଣ ରୂପ ରହିଛି ତାକୁ ନାଟ୍ୟକାର ନାଟକ ମାଧ୍ୟମରେ ଦର୍ଶାଇଛନ୍ତି ଭାତ ନାଟକର କଥାବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ ପ୍ରଥମ ଭାଗରେ ଥିଲା ବାଲା ସହିତ ନଥିଲା ବାଲାର ସଂଘର୍ଷର ବର୍ଣ୍ଣନା ଯାହାକି ସମସ୍ୟାର ଅବତାରଣା ଏବଂ ଦ୍ୱିତୀୟ ଭାଗଟେ ରହିଛି ଜମିଦାର ପୁତ୍ର ସହିତ ଦରିଦ୍ର ପ୍ରଜାକନ୍ୟାର ବିବାହରେ ସମସ୍ୟାର ଏକ ସୁଖାନ୍ତ ସମାଧାନ ଯାହାକୁ ନାଟକା ଦେଖାଇ ଦେଇଛନ୍ତି ଅତ୍ୟାଚାରୀ ଜମିଦାର ହେଉଛି ବୀରବିକ୍ରମ ବୀରବିକ୍ରମଙ୍କର ପୁତ୍ର ଜୟ ସହିତ ଦରିଦ୍ର ଚାଷୀ କନ୍ୟା ରମାର ପ୍ରଣୟ ଜମିଦାରଙ୍କର କ୍ରୋଧ ଅଭିମାନରେ ରମାର ଆତ୍ମଗୋପନ ତଥା ଶେଷରେ ଏକ ଚମତ୍କାର ନାଟକୀୟ ପରିବେଶରେ ଜୟର ମିଳନକୁ ନେଇ ନାଟକର କଥାଟି ଏହିପରି ଭାବରେ ଗଢ଼ି ଉଠିଛି ପରବର୍ତ୍ତୀ ନାଟକଟି ହେଉଛି ବନମାଳା ନାଟକ ଏହା ହେଉଛି ଏକ ସାମାଜିକ ନାଟକ ପିତୃ ମାତୃହୀନ ଜମିଦାର ଯୁବକ ବନ ବିହାରୀ ସହିତ ଜମିଦାର ଜଗଦୀଶ ବାବୁଙ୍କର କନ୍ୟାମାଳାର ବିବାହ ପ୍ରାୟ ସ୍ଥିର ହୋଇ ରହିଥିଲା ମାତ୍ର ଏଇ ମଧ୍ୟରେ ଜଗଦୀଶ ବାବୁଙ୍କର ନ୍ୟାୟ ଯେ କି ରାମଚରଣ ବନ ବିହାରୀର ସୌଭାଗ୍ୟ ଆକାଶରେ ଧୂମକେତୁ ସଦୃଶ ଦେଖାଦେଇଥିଲା ବନ ବିହାରୀ ବିରୁଦ୍ଧରେ ନାନା କୁଚାର ମଧ୍ୟ ପ୍ରଚାର ଚାଲିଲା সে হো মদ্যপ সে হচ্ছে চরিত্রহীন সে বাবু যেতে বেড়ে তাগ্রহ ক্রমশ কে হয়েছে না হয়ে যাইছে সে বহ ভাঙ্গি দেওয়া নিমন্তে যেত প্রস্তুত হয়েছেন এখানে দুইটি মনর ব্যথা এবং বেদনার কাহাণী কিন্তু কাহি আখি পড়া না প্রণয় কুসুম অকালে মৌলি যা বসিলা রামচরণ তেমন কণ বিনা উদ্দেশ্যের এতে আয়োজন করে এইপরি ভাবতে নাটকটি রচিত যা ଷଡ଼ଯନ୍ତ୍ରର ଜାଲ ଛିଣ୍ଡିଯିବା ପରେ ପରବର୍ତ୍ତୀ ସମୟରେ ମାଳା ସହିତ ବନ ବିହାରୀର ପରିଣୟ କାର୍ଯ୍ୟ ସୁରୁଖୁରୁରେ ହୋଇଛି ପରବର୍ତ୍ତୀ ନାଟକଟି ରହିଛି ବେକାର ନାଟକ ନାଟକର ନାୟକ ହେଉଛି ଜଗମୋହନ ସରି ଜନମୋହନ ଯିଏକି ବିଲାତ ଫେରନ୍ତା ହୋଇ ସୁଦ୍ଧା ପ୍ରତିଷ୍ଠା ଲାଭର ସରଳ ପଥଟିକୁ ପରିତ୍ୟାଗ କରି ଦେଶସେବାର ଦୂରହ ବ୍ରତଟିକୁ ଗ୍ରହଣ କରି ନେଇଛି ଏ ଦିଗରେ ପ୍ରେରଣା ସେ ପାଇଛି ଏକମାତ୍ର ସମାଜସେବୀ ନାରୀ ଠାରୁ ସେ ହେଉଛି କିଏ ନା ସେ ହେଉଛି ଛାୟା ପିତୃ ମାତୃହୀନ ଏଇ ଯୋଉ ଦରିଦ୍ର ବାଳିକା ଜନମୋହନକୁ ପ୍ରଭାବିତ କରିଛି ନିଜର ସରଳ ରୁଜୁ ବ୍ୟବହାର ଦ୍ଵାରା ଏବଂ କିଛିଟା ରୂପର ଇନ୍ଦ୍ରଜାଲରେ କୃଷି ଆଉ ଶିଳ୍ପ ପ୍ରସାରଣ ମାଧ୍ୟମରେ ବେକାର ସମସ୍ୟା ସମାଧାନର ଏକ ଯୁଗୋପଯୋଗୀ ସୂଚନା ନାଟ୍ୟକାର ନାଟକ ମାଧ୍ୟମରେ ଦର୍ଶାଇଛନ୍ତି ପରବର୍ତ୍ତୀ ନାଟକଟି ହେଉଛି ପାଞ୍ଚ ଅଙ୍କର ନାଟକ ହରଣ ଚାଳ ପିତୃ ମାତୃହୀନ ଯୁବକ ହେଉଛି ରମେଶ ତା' ସହିତ କାହ୍ନୁବାବୁଙ୍କର କନ୍ୟା ବାସନ୍ତିର ସମ୍ପର୍କ ହେଉଛି ବାଲ୍ୟ କାଳରୁ ବାଳକ ବୟସରେ ସ୍ନେହ ଯୌବନରେ ପ୍ରେମରେ ପରିଣତ ହୋଇଛି ରମେଶ ହାତରେ ବାସନ୍ତିକୁ ଦେବା ନିମନ୍ତେ କାହ୍ନୁଚରଣ ରାଜି ତେବେ ଅଗଣୀ ଯିଏକି ଅବଧାନର ପରାମର୍ଶରେ ଜମିଦାର ଶ୍ୟାମସୁନ୍ଦର ବାସନ୍ତିକୁ ବିବାହ କରିବା ଇଚ୍ଛାରେ ରମେଶ ବିରୁଦ୍ଧରେ ଏକ ଚକ୍ରାନ୍ତ ଆରମ୍ଭ କରିଦେଇଛନ୍ତି ରମେଶ କଲିକତାରେ ଚାକିରି ପାଇଯିବା ପରେ ଏଣେ କାହ୍ନୁବାବୁଙ୍କର ମନକୁ ତାହା ବିରୁଦ୍ଧରେ ବିଷାକ୍ତ ମଧ୍ୟ କରିଦିଆଯାଇଛି କାହ୍ନୁବାବୁ କଲିକତା ଯାଇ ଉତ୍ସବ ଦ୍ୱାରା ଆୟୋଜିତ ଏକ ଦୃଶ୍ୟରୁ ରମେଶର ଚରିତ୍ରହୀନତା ସମ୍ପର୍କରେ ଦୃଢ଼ ଧାରଣା ନେଇ ଫେରିଆସିଛନ୍ତି ବାସନ୍ତି ଯେତେବେଳେ ଏସବୁ କଥା ବୁଝିଛି ସେ ଘର ଛାଡ଼ି କଲିକତା ପଳାଇଛି ଏବଂ ଉତ୍ସବ ହାତରେ ପଡ଼ିଛି ପରେ ସାହାଯ୍ୟରେ ବାସନ୍ତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଜମିଦାର ସଦଳ ବେଳେ ଏକ ଯେଉଁ ନାଟକୀୟ ପରିସ୍ଥିତିରେ ଗିରଫ ହୋଇଛନ୍ତି ଏହାପରେ ବାସନ୍ତୀ ସହିତ ରମେଶର ବିବାହ ଦେଖାଇ ଦିଆଯାଇଛି ଏବଂ ନାଟକଟି ଏଇଠି ସମାପ୍ତ ଘଟିଛି ଏହା ହେଉଛି ହରଣ ଚାଳ ନାଟକଟିର କଥାଭାଗ ପରବର୍ତ୍ତୀ ନାଟକ ରହିଛି ରକ୍ତ ମାଟି ନାଟକ ଭାତ ନାଟକର ପରବର୍ତ୍ତୀ ଅଂଶ ବୋଲି ଏ ନାଟକଟିକୁ ଗ୍ରହଣ କରାଯାଇଥାଏ ସର୍ବହର ଶେଷ ସମ୍ବଳ ଭିଟାମାଟି ତକ ପୁଞ୍ଜିପତିରେ ହାତକୁ ଚାଲିଯିବା ପରେ ନାୟକ ବିଜୟକୁ ଶୂନ୍ୟ ହାତରେ ମଞ୍ଚରୁ ବିଦାୟ ନେବାକୁ ପଡ଼ିଛି ଅବଶ୍ୟ ଏତେବେଳେ ଖାଲି ହାତରେ ନୁହେଁ କାହା ସହିତ ନା ପ୍ରେମିକା ଲତା ଯିଏକି ଜୀବନଯାତ୍ରା ପଥରେ ତାହାରି ସହାୟକ ହେବା ନିମନ୍ତେ ଆଗେଇ ଆସିଛି ଏ ନାଟକଟିରେ ଏକାଧାରାରେ ମାସ୍କ ରହିଛି ଏବଂ ଗାନ୍ଧିବାଦୀ ଆଦର୍ଶନ ସମନ୍ୱୟ ମଧ୍ୟ ଦେଖାଦେଇଛି ଚରିତ୍ର ଗୁଡ଼ିକ କ'ଣ ରହିଛି ନା ଶେଠ ଗଙ୍ଗାଦଶ ଅଲେଖ ରାମପ୍ରଧାନ ଦାମବାବୁ ଛବିଲାଲ ବିଶୁବାବୁ ଶ୍ୟାମବାବୁ ଏସବୁ ଚରିତ୍ର ଗୁଡ଼ିକ ଏ ନାଟକଟିରେ ଦେଖିବାକୁ ମିଳିଥାଏ ପରବର୍ତ୍ତୀ ନାଟକଟି ହେଉଛି ସନ୍ଧାନ ନାଟକ ଯାହାକି ଅନ୍ନପୂର୍ଣ୍ଣା ମଞ୍ଚରେ ଏହା ଶେଷ ନାଟକ କବିଚନ୍ଦ୍ରଙ୍କର ଶେଷ ନାଟକ ଅନ୍ନପୂର୍ଣ୍ଣା ମଞ୍ଚରେ ହେଉଛି ସନ୍ଧାନ ନାଟକ ନାଟକର କଥାବସ୍ତୁକୁ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହି ରଖୁଛି ଯେ ଏକ ଆଦର୍ଶବାଦୀ ଶିକ୍ଷକ ଯିଏକି ପ୍ରିୟ ନାଥ ତା' ସହିତ ମଧୁବାବୁଙ୍କର କନ୍ୟା ମଣିର ପ୍ରେମ ହେଉଛି ମୁଖ୍ୟ ଅବଲମ୍ବନ ମଣିର ପିତା ଯିଏକି ପ୍ରିୟନାଥର ମାତାଙ୍କ ନିକଟକୁ ବିବାହ ପ୍ରସ୍ତାବ ନେଇଯାଇ ତାଙ୍କ ମଧ୍ୟରେ ନିଜର ପ୍ରାକ୍ତନ ପ୍ରେମିକାକୁ ଆବିଷ୍କାର କରି ବସନ୍ତି ବିବାହ ସ୍ଥିର ହୋଇଯାଏ କିନ୍ତୁ ହୋଇପାରେ ନାହିଁ ଶିକ୍ଷକ ମାଧବାବୁ ଏବଂ ଇନ୍ସୁରାନ୍ସ ଏଜେଣ୍ଟ ଶ୍ୟାମ ବାବୁଙ୍କ ଚକ୍ରାନ୍ତରେ ପ୍ରିୟନାଥ ଯିଏକି ଚରିତ୍ରହୀନ ବୋଲି ପ୍ରମାଣିତ ହୁଅନ୍ତି ଲଜ୍ଜାରେ ସେ ଗୃହତ୍ୟାଗ କରନ୍ତି ମଧୁବାବୁଙ୍କର ମୃତ୍ୟୁ ହୁଏ ଏବଂ ପ୍ରିୟନାଥର ମାତା ମଧ୍ୟ ପୁରୀବାସିନୀ ହୋଇଯାଆନ୍ତି ମଣି ଯିଏକି ନିଜର ପିତୃ ଗୃହକୁ ତ୍ୟାଗ କରି ଆଶ୍ରମ ପୁରୀ ପଳାଇଯାଏ ସେଇଠାରେ ସମସ୍ତଙ୍କର କ'ଣ ହୁଏ ନା ମିଳନ ହୁଏ ଏହା ହିଁ ହେଉଛି ସନ୍ଧାନ ନାଟକଟିର କଥାବସ୍ତୁ ପରବର୍ତ୍ତୀ ନାଟକ ହେଉଛି ହୀରାଖଣ୍ଡ ନାଟକ ହୀରାଖଣ୍ଡ ନାଟକଟି ନାଟ୍ୟକାରଙ୍କର ଶେଷ ସାମାଜିକ ନାଟକ ହୀରାକୁଦ ବନ୍ଧ ଯୋଜନା ବିପକ୍ଷରେ ପଶ୍ଚିମ ଓଡ଼ିଶାରେ ଯେଉଁ ରାଜନୈତିକ ଆନ୍ଦୋଳନ ମୁଣ୍ଡ ଟେକିଥିଲା ତାକୁ ହିଁ ନାଟ୍ୟକାର ନାଟକ ମାଧ୍ୟମରେ ପରିବେଷଣ କରିଛନ୍ତି ନାଟକଟିର ଚରିତ୍ର ହେଉଛି ରତ୍ନାଙ୍କର ସାମପ୍ରଧାନ ପରବର୍ତ୍ତୀ ନାଟକଟି ହେଉଛି ଅଭିଯାନ ନାଟକ ଅଭିଯାନ ନାଟକ ପୁରୁଷୋତ୍ତମ ଚରିତ୍ରରେ ବୀରତ୍ୱ ସହିତ କବିତର ଯେଉଁ ଆନୁପାତିକ ସମନ୍ୱୟ ଏଠାରେ ଘଟିଛି ନାଟକ ନାଟ୍ୟକାର ଦର୍ଶାଇଛନ୍ତି କାଞ୍ଚିରାଜା ଯାହାଙ୍କର ଐତିହାସିକ ନାମ ହେଉଛି ସାଲୋ ନରସିଂହ କାଞ୍ଚିରାଜାଙ୍କୁ କିଞ୍ଚିତ ଅବ୍ୟବହିତ ପ୍ରକୃତିର ବୋଲି ପ୍ରତିପାଦନ କରାଯାଇଛି ସାମାନ୍ୟ କାରଣ ନିମନ୍ତେ ଯିଏ ବିବାହ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସହସା ବଦଳାଇ ଦେଇପାରେ ତାହାଠାରେ ଏକ ଅପେକ୍ଷା ଆଉ ଅଧିକ ସୁଗୁଣର ସନ୍ଧାନ କରାଯାଇପାରିନାହିଁ ଯଦିଓ ସାଲୁ ନରସିଂହଙ୍କର ଏକ ଯେଉଁ ପ୍ରକୃତି ଯାହାକି ଇତିହାସ ସମର୍ଥିତ ନୁହେଁ ପଦ୍ମାବତୀଙ୍କର ସମ୍ପର୍କରେ ଇତିହାସ ସବୁବେଳ ପାଇଁ କ'ଣ ରହିଥାଏ ନିରବ ରହିଥାଏ ତାହାକୁ ହିଁ ନାଟ୍ୟକାର ଏକ କିମ୍ବଦନ୍ତୀ ଭାବରେ ଏହାକୁ ଦର୍ଶାଇଛନ୍ତି ବା କହିବାକୁ ଗଲେ ଏଥିରେ କିମ୍ବଦନ୍ତୀ ମଧ୍ୟ ଦେଖିବାକୁ ମିଳିଥାଏ ପରବର୍ତ୍ତୀ ନାଟକ ରହିଛି ରକ୍ତ ମନ୍ଦାର ବାଙ୍କି ଏବଂ ଖୋର୍ଦ୍ଧାର ସୀମା ବିବାଦରେ ବାଙ୍କି ସାମନ୍ତଙ୍କର ଦୟନୀୟ ମୃତ୍ୟୁ ରାଣୀ ସୁକଦେଇଙ୍କର ନେତୃତ୍ୱରେ ଖୋର୍ଦ୍ଧା ରାଜାଙ୍କର ନିଗ୍ରହ ଶତ୍ରୁ ସୈନ୍ୟଙ୍କର ମୁଣ୍ଡରେ ମୁଣ୍ଡ ମୁହାଣ ଠାରେ ଏକ ମନ୍ଦିର ନିର୍ମାଣରେ ଯେଉଁ କିମ୍ବଦନ୍ତୀଟି ଦେଖାଦେଇଛି ତାହା କହି ନାଟକଟିରେ ନାଟ୍ୟକାର ଗ୍ରହଣ କରିଛନ୍ତି ଏ ନାଟକଟି ଅନ୍ନପୂର୍ଣ୍ଣା ମଞ୍ଚରେ ସେହି ବର୍ଷ ହିଁ ମଞ୍ଚସ୍ଥ ହୋଇଥିଲା ପରବର୍ତ୍ତୀ ନାଟକ ହେଉଛି କେଉଁ ନାଟକ ନା ମାଳତୀ ନାଟକ ନରସିଂହପୁର ଇତିହାସର ଏକ ଗୌରବଜଳ ଇତିହାସର ଅବଲମ୍ବନରେ ଚକ୍ରଧର ମହାପାତ୍ରଙ୍କ ପ୍ରେରଣାରେ ରଚିତ ନାଟକ ହେଉଛି ମାଳତୀ ନାଟକ ଦୁଇ ଅଙ୍କ ବିଶିଷ୍ଟ ନାଟକ ଏଇଟି ବର୍ଗୀ ଆକ୍ରମଣରେ ନରସିଂହପୁର ନରେଶ ମନ୍ଦରଧରଙ୍କର ରାଜତ୍ୟାଗ ଏବଂ ବୁଦ୍ଧିର ଲଢ଼େଇରେ ମରହଟା ସର୍ଦ୍ଦାର ସାକ୍ଷୀରାମର ପତନ ଫଳରେ ମନ୍ଦରଧରଙ୍କର ହୃତ ରାଜ୍ୟ ଉଦ୍ଧାର ଏ ହେଉଛି ନାଟକଟିର କଥାବସ୍ତୁ ପିଲାମାନେ ପରବର୍ତ୍ତୀ ନାଟକ ହେଉଛି ଚକ୍ରି ନାଟକ ଏହି ନାଟକଟି ଉତ୍ପଳେଇନ୍ଦୁ ସେନଗୁପ୍ତଙ୍କର ପାର୍ଥସାରଥୀ ନାଟକର ଏକ ଅନୁସରଣ ମାତ୍ର ମନେ ରଖିଥାନ୍ତୁ ମୁଁ ଆଉଥରେ କହି ରଖୁଛି ଚକ୍ରି ନାଟକଟି ଉତ୍ପଳେନ୍ଦୁ ଉତ୍ପଳେନ୍ଦୁ ସେନଗୁପ୍ତଙ୍କର ପାର୍ଥସାରଥୀ ନାଟକରେ ହେଉଛି ଏକ ଅନୁସରଣ ଚକ୍ରିର କଥାବସ୍ତୁ ଯାହାକି ମହାଭାରତରୁ ସଂଗୃହୀତ ଅର୍ଜୁନ ହସ୍ତରେ ପିତାମହ ବିଷ୍ମଙ୍କର ପରାଭାବ ଜନନୀ ଗଙ୍ଗାଙ୍କର ପ୍ରଳୟଙ୍କରି କ୍ରୋଧ ତଥା ପୁତ୍ର ହସ୍ତରେ ଅର୍ଜୁନର ମୃତ୍ୟୁ ଦାବିକୁ ଶ୍ରୀକୃଷ୍ଣଙ୍କର ଗ୍ରହଣ କରିନେବା ଏସବୁ ବିଷୟଗୁଡ଼ିକୁ ନାଟ୍ୟକାର ନାଟକଟିରେ ପ୍ରକାଶ କରିଛନ୍ତି ପରବର୍ତ୍ତୀ ନାଟକଟି ହେଉଛି ପୌରାଣିକ ନାଟକ ଯାହାକି ଦଶଭୁଜା ଦାନବ ଦଳିନୀ ଦୁର୍ଗାଙ୍କର ମହିଷେଶ୍ୱର ବିନାଶ ହେଉଛି ଏହି ନାଟକଟିର କଥାବସ୍ତୁ ଜୟଦେବ ନାଟକ ପଦ୍ମାବତୀଙ୍କ ସହ ଜୟଦେବଙ୍କର ବିବାହ ଗୀତ ଗୋବିନ୍ଦ ରଚନା ପୁରୀ ଆଗମନ ଏବଂ ଜଗନ୍ନାଥ ଦର୍ଶନ କରି କବି ହିସାବରେ ସ୍ୱୀକୃତି ଲାଭ ଏସବୁ ଘଟଣା ଗୁଡ଼ିକ ଜୟଦେବ ନାଟକରେ ବର୍ଣ୍ଣିତ ଏହି ନାଟକଟି ଉଣେଇଶହ ଷଡ଼ଚାଳିଶରେ ପ୍ରକାଶ ପାଇଥିଲା ଉଣେଇଶହ ତେୟାଳିଶରେ ଏହା ପ୍ରଥମ ଅଭିନୟ ହୋଇଥିଲା ପିଲାମାନେ ପରବର୍ତ୍ତୀ ନାଟକଟି ହେଉଛି ଅତି ବଡ଼ି ଜଗନ୍ନାଥ ଦାସ କବିଚନ୍ଦ୍ରଙ୍କର ଦ୍ୱିତୀୟ ଚରିତ ନାଟକ ହେଉଛି ଅତି ବଡ଼ି ଜଗନ୍ନାଥ ଦାସ ପ୍ରତିକୂଳ ପରିସ୍ଥିତିରେ ଜଗନ୍ନାଥ ଦାସଙ୍କର ଭାଗବତ ରଚନା କବି ହିସାବରେ ଖ୍ୟାତିଲାଭ ପଣ୍ଡିତ ମଣ୍ଡଳୀର କ୍ରୋଧରୁ ତାଙ୍କର ଆତ୍ମରକ୍ଷା ଏଇସବୁ ଘଟଣା ଗୁଡ଼ିକ ଏ ନାଟକଟିରେ ଦେଖିବାକୁ ମିଳିଥାଏ ସାରଳା ଦାସ ନାଟକ ଆଦିକବି ସାରଳାଙ୍କର କବିତ୍ୱ ସ୍ମୃତି ଗଜପତିଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏସବୁ ଗୁଡ଼ିକ ଏ ନାଟକଟିରେ ରହିଛି ପରବର୍ତ୍ତୀ ନାଟକ ହେଉଛି ଐତିହ୍ୟମୂଳକ ନାଟକ ଯାହାକି ଯୁଗେ ଯୁଗେ ଉତ୍କଳ ଫଟା ଭୂ ନାଟକଟି ସ୍ୱାଧୀନତା ଲାଭ ଭାରତ ବିଭାଗ ମହାତ୍ମା ଗାନ୍ଧୀଙ୍କର ବିୟୋଗ ଏହିସବୁ ସମସାମୟିକ ଘଟଣା ଗୁଡ଼ିକ ଏ ନାଟକଟିରେ ଦେଖିବାକୁ ମିଳିଥାଏ ଏହି ନାଟକଟି ଉଣେଇଶହ ଷଡ଼ଚାଳିଶ ଡିସେମ୍ବର ମାସରେ ପ୍ରଥମେ ମଞ୍ଚସ୍ଥ ହୋଇଥିଲା ପରବର୍ତ୍ତୀ ନାଟକ ହେଉଛି ପଥର ଘର ନାଟକ ପଥର ଘରର ନାଟକଟି କବିଚନ୍ଦ୍ରଙ୍କର ଶେଷ ପ୍ରକାଶିତ ନାଟକ ଏହାର ରଚନା ହେଉଛି ଉଣେଇଶହ ଅଣଚାଶ ଓଡ଼ିଶା ଥିଏଟର୍ସର ଯେତେବେଳେ ଠିକ୍ ପତନ ହୋଇଥିଲା ସେହିପରି ଏ ନାଟକଟି ରଚିତ ଏହା ହେଉଛି ଏକ ଐତିହ୍ୟମୂଳକ ନାଟକ ବାରବାଟୀ ଦୁର୍ଗର ପୃଷ୍ଠଭୂମିରେ ରାଜା ମର୍କତ କେଶରୀଙ୍କ ଠାରୁ ଆରମ୍ଭ କରି ସ୍ୱାଧୀନତା ଲାଭ ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ ଏକ ହଜାର ବର୍ଷର ଇତିହାସ ଏ ନାଟକଟିରେ ସ୍ଥାନ ପାଇଛି এই নাটকগুড় ব্যতীত অনঙ্গ সুদামা মাণবসা ধর্মপদ প্রভৃতি কতক গীতি নাট্যম কাীচরণ পট্টনাক রচনা করছেন যুগযোগী নামক এক ঐতিহ্য ধর্মী নাটক রচনা করছেন এ ব্যতীত হিন্দি নাটক ভুখা ভোখা কালীচরণ পট্টনাক রচনা এবং বহুগুড়ি একাঙ্কিকা নাট্য রচনা করেছেন ଆମେ କାଳିଚରଣ ପଟ୍ଟନାୟକଙ୍କ ନାଟକ ଗୁଡ଼ିକ ଯେଉଁ ରହିଛି ଲୀଳାଗୁଡ଼ିକ ବି ରହିଛି ତାକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭାଗୀକରଣ କରି ଆଲୋଚନା କଲେ ଯାହାକି ପ୍ରଥମ ପର୍ଯ୍ୟାୟରେ ଚାରି ଖଣ୍ଡ ପୌରାଣିକ ନାଟକ ଦ୍ୱିତୀୟ ପର୍ଯ୍ୟାୟରେ ଚଉଦ ଖଣ୍ଡ ଲୀଳାର ବର୍ଣ୍ଣନା କଲେ ତୃତୀୟ ପର୍ଯ୍ୟାୟରେ ମଞ୍ଚ ନାଟକ ଗୁଡ଼ିକ ସମ୍ପର୍କରେ ଆଲୋଚନା କଲେ ଏ ଥିଲା ନାଟ୍ୟକାର କାଳିଚରଣ ପଟ୍ଟନାୟକଙ୍କ ନାଟକ ସମ୍ପର୍କରେ ଆଲୋଚନା ଆପଣମାନଙ୍କୁ ଆଲୋଚନାଟି କିପରି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର୍ କରନ୍ତୁ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ